ସେ ବଞ୍ଚି ରହିଲେ ସିନା ଆମ ରାସ୍ତାର କଣ୍ଟା ହବ, ସେ ମରିଗଲେ ଆମର ସବୁ କାମ ସୁବିଧା ହେଇଯିବ, ବୁଝିଗଲ? ଠିକ୍ ଅଛି ମ୍ୟାଡ଼ାମ୍। ରଙ୍ଗିଲା ବୁଝିବା ଦରକାର ଯେ ଇଏ କୁମାର ସ୍ୱାମୀ ରେଡ୍ଡି ପଛରେ ଲାଗିଲେ ତାର ପରିଣାମ କେତେ ଭୟଙ୍କର ହୁଏ। ଓ ଗଡ୍, ରଙ୍ଗିଲା ଭାଇକୁ ଏମାନେ ମର୍ଡର କରିବେ? ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ବଟ୍ ମୁଁ କରିବି କ'ଣ, କ'ଣ କରିବି? ଆଉ ହଁ କୁନା, ଗୋଟେ କଥା ମନେ ରଖିବ, ତମେ ତିନି ଜଣ ଯେଉଁଠି ଯାହା ବି କରିବ, ଯେଉଁ କେସ୍ ବି କରିବ, ସେଠି ଯେମିତି କିଛି ବି ପ୍ରମାଣ ଛାଡ଼ିକି ଆସିବନି, ବୁଝିଗଲ? ବର୍ଷା ଠିକ୍ କହୁଛି କୁନା, ଆମ ଲାଇନ୍ରେ ଡେଞ୍ଜର ହେଉଛି ପ୍ରମାଣ। ସେଥିପାଇଁ କେବେ କୁଣ୍ଠାବୋଧ କରିବନି, ଯଦି କାହାକୁ କେବେ ଉଡ଼େଇବାକୁ ପଡ଼େ ସିଧା ରାସ୍ତାରୁ ଉଡ଼େଇଦବ, ବୁଝିପାରିଲ? ଆଜ୍ଞା ବସ୍, ଆପଣଙ୍କ କଥା ମାନି ଆମେ କାମ କରିବୁ।